ଅଶୋକ କୁମାର ସ୍ୱାଇଁ, ଘରୋଇ ଉଦ୍ୟୋଗର ପ୍ରେସିଡେଣ୍ଟ। ମାଲିକମାନେ କାହିଁ ଲେବରକୁ ଶୋଷଣ କରୁଛନ୍ତି? ଆଜ୍ଞା, ମାଲିକ ଲେବର ଶୋଷଣ କରାବ, ଯେତେବେଳେ ମାଲିକ ଆଗରୁ ଶୋଷଣ କରି ଆସୁଥିଲେ। ଇଏ 36 ବର୍ଷର ପ୍ଲାଣ୍ଟ, ଯେତେବେଳେ ଯିଏକି ସରକାରଙ୍କର ସର୍ବନିମ୍ନ ମଜୁରୀ ମଧ୍ୟ ଆଙ୍କୁ ଦେଉନଥିଲେ। ଶାଗ ମୁଗରେ ଆସ ପିଲା, କାମ କର, ଜମି ଆମର। ଆମ ସେଠି ଆମେ ଲୋକାଲ ପିଲା ସବୁ କାମ କରୁଥିଲୁ, ଯାହା ଦେଉଛୁ। ଯେଉଁ ଦିନଠାରୁ ଏଠି ଶ୍ରମ ସଂଗଠନ ହେଲା, ପିଲାମାନେ ୟୁନିୟନ କଲେ, ସେ ତାଙ୍କ ନ୍ୟାଯ୍ୟ ଅଧିକାର ପାଇଁ ଯେତେବେଳେ ମାଗିଲେ, ସେତେବେଳେ ସେ କ'ଣ ଛଟେଇ ଆରମ୍ଭ କରିଦେଲେ। ଆଗେ ସବୁ ଯାକ ପିଲା କମ୍ପାନୀ ରୋଲ୍ ଭିତରେ କାମ କରୁଥିଲେ ଆଉ ତାଙ୍କୁ ଶାଗ ମୁଗରେ ପଇସା ଦେଉଥିଲେ। ଯେତେବେଳେ ଆମେ ଆମର ସର୍ବନିମ୍ନ ମଜୁରୀ, ଆମର ରାଜ୍ୟ ଅଧିକାର, ସୋସିଆଲ ସିକ୍ୟୁରିଟି, PF, ESI ମାଙ୍ଗ କଲୁ, ମେଡ଼ିକାଲ ମାଙ୍ଗ କଲୁ, ସେତେବେଳେ ତାଙ୍କର ମୁଣ୍ଡ ବ୍ୟଥା କାରଣ ହେଲା। ଯେଉଁ କମ୍ପାନୀ 100 ଟନ୍ ଇଏ କରୁଥିଲା, କହୁଥିଲା, ବର୍ତ୍ତମାନ କହୁଛି ଆମ ପାଖରେ ଅର୍ଡ଼ର ନାହିଁ। ଦେଖିଲା ବେଳକୁ ଏ ସାରା ଭାରତ ବର୍ଷରେ ସର୍ଫ ଏକ୍ସେଲର ଯେଉଁ ନାଁ ଅଛି, ପ୍ରଡ଼କ୍ସନ୍ ବଢ଼ି ଚାଲିଛି। ଜାଣି ଶୁଣିକିରି ସେମାନେ ପ୍ରଡ଼କ୍ସନ୍ କମେଇ ଦେଇ ପିଲାଙ୍କୁ ଛଟେଇ କାମରୁ ବନ୍ଦ କରୁଛନ୍ତି। କ'ଣ ରହିବ ଆଗକୁ ରଣନୀତି କ'ଣ? ଯଦି ଆମର ସେ ଯଦି ଗୋଟିଏ ପିଲାକୁ ବନ୍ଦ କରନ୍ତି, ଆମେ ଡିସିସନ୍ ନେଇଛୁ ଯେ ସମସ୍ତେ କାମ କରିବେ। ଆଉ ସମସ୍ତେ ସେଠି ଯଦି ବନ୍ଦ କରନ୍ତି, ଆମେ ସମସ୍ତେ ପୁରା ଟୋଟାଲ୍ କାମ କରିବୁ ନାହିଁ, କାମ ବନ୍ଦ କରି ସେଠି ଗେଟ୍ ପାଖରେ ବସିବୁ।